କି ସତ୍ୟଜୀବୀ ଚନ୍ଦ୍ର ସୂର୍ଯ୍ୟ ହନ୍ତିଆତ ଜାତ ତୁମ୍ଭକୁ ନ ମିଳୁ ଆଗେ ଜଗନ୍ନାଥ 12 ବର୍ଷ ଯାଇ ତୁମ୍ଭେ ଦରିଦ୍ର ହୋଇବ ଅନ୍ନ ବସ୍ତ୍ର ଜଳ ଜିତୁ ଭକୁ ନ ମିଳିବ ମୁହିଁ ଚଣ୍ଡାଳୁଣି ଯେବେ ଟିକି ଦେବି ଅନ୍ନ ଭୋଜନ କରିବ ତେବେ କାଳିଆ ଗଞ୍ଜନ ଏତେ ବୋଲି ଲକ୍ଷ୍ମୀ ଅଭିଶାପ ଦେଇଗଲେ ଦେଉଳ ବାହାର ହୋଇ ଏତେ ଦୂର ଗଲେ ଏହା ଦେଖି ଦାସୀ ମାନେ ସଙ୍ଗେ ଗୋଡ଼ାନ୍ତି ଦାସୀଙ୍କୁ ଅନାଇ ଲକ୍ଷ୍ମୀ ଦେବୀ ବୋଲୁଛନ୍ତି ମୁହିଁ ଯାଉଅଛି ହୀନ ରକ୍ଷିତ ହୋଇ ମୋ ପଛରେ ତୁମେ ମାନେ ଆସୁଛ କି ପାଇଁ ଏହିପରି ହୋଇ ଯେବେ ପିତା ଘର ଯିବି 4 ଦିନ ମାତ୍ର ତହିଁ ରହି ନ ପାରିବି ଜଗନ୍ନାଥ ପ୍ରିୟ ବନ୍ଧୁ ପିତା ଘର ଯିବି ସାପ ଦେବା ଫଳ ମୋର ହେବ କାରଣ ଦାରିଦ୍ର ନ ହେବେ ପ୍ରଭୁ ଦେବ ଭଗବାନ।